ହ୍ୟାଲୋ, ଆଜିର ଆଲୋଚନାରେ ଆମେ ଦେଖିବା ଯେ ତ୍ରିକୋଣମିତି ବିଷୟରେ ଆମେ ଯାହା ସବୁ ଶିଖିଲେ ତାହାକୁ ଆମେ କେମିତି ବ୍ୟବହାର କରିପାରିବା ଏବଂ ତାହା ବ୍ୟବହାର କରିବା ଦ୍ୱାରା ଆମର କ'ଣ ସୁବିଧା ହୋଇଥାଏ। ତ ବର୍ତ୍ତମାନ ଦେଖିଲେ କି ଆମେ ଯେତେବେଳେ ଗୋଟେ ସମକୋଣୀ ତ୍ରିଭୁଜ ନେଉ, ଯେମିତିକି ଏ ବି ସି, ଯେଉଁଥିରେ କି କୋଣ ବି 90 ଡିଗ୍ରୀ ଅଛି, ତେବେ ଆମକୁ ଜାଣିବା ପାଇଁ ବାକି ଅଛି ଏ ବି ବି ସି ସିର ଦୈର୍ଘ୍ୟ ଏବଂ କୋଣ ଏ ଆଉ କୋଣ ସିର ପରିମାଣ, ତେବେ ସର୍ବମୋଟ 5ଟି ପରିମାଣ। କିନ୍ତୁ ଆମେ ଯଦି ଏଇ 5ଟି ପରିମାଣ ଭିତରୁ ଯଦି ଯେ ଗୋଟିଏ ଦୈର୍ଘ୍ୟ ଆଉ ଗୋଟିଏ କୋଣର ପରିମାପ ଜାଣିଥିବା ବା ଯେକୌଣସି 2ଟି ବାହୁର ଦୈର୍ଘ୍ୟ ଜାଣିଥିବା, ତେବେ ଅନ୍ୟ 3ଟି ସେଥିରୁ ଆମେ କ୍ୟାଲକୁଲେଟ୍ ବା ହିସାବ କରିପାରିବା। ମୁଁ କ'ଣ କହିଲି, ଆମକୁ ଦରକାର ଗୋଟିଏ ବାହୁର ଏବଂ କୋଣ, ଗୋଟିଏ କୋଣ, ଗୋଟିଏ କୋଣ କିମ୍ବା 2ଟି ବାହୁ। ମୁଁ ଯେତେବେଳେ ଗୋଟିଏ ବାହୁ କହୁଛି, ମୁଁ କହୁଛି ବାହୁର ଦୈର୍ଘ୍ୟ। ତେବେ ଦେଖିବା କେତେ ଉଦାହରଣ ନେଇକି ଏହା କେମିତି ଆମେ ଜାଣିପାରିବା। ପ୍ରଥମେ ଦେଖ, ଗୋଟେ ଅଳ୍ପ ସମୟ ଭିତରେ ମୁଁ ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ଶିଖିଲେ ମୁଁ ଗୋଟେ ଥର ମନେ ପକାଇ ଦେଉଛି। ଆମେ ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜ ନେଲେ, ଗୋଟେ କୋଣ ଥିଟା ନେବା ପରେ ଯେକୌଣସି, ମାନେ ଗୋଟେ କୋଣ ତ 90 ଡିଗ୍ରୀ ଅଛି, ବାକି 2ଟି କୋଣ ଭିତରୁ ଯେକୌଣସି କୋଣଟିକୁ ଆମେ ଥିଟା ନେବା, ସେ ଥିଟାର ସମ୍ମୁଖୀନକୁ ଆମେ ପି, ସମ୍ମୁଖୀନ ବାହୁକୁ ଆମେ ପି କହୁ ଏବଂ ସଂଲଗ୍ନ ବାହୁକୁ ବି ଏବଂ କର୍ଣ୍ଣକୁ ଏଚ୍, ଏବଂ ତାହା ଜାଣିସାରିବା ପରେ ଆମେ 3ଟି ବାହୁ ମଧ୍ୟରେ 6ଟି ଅନୁପାତ ସମ୍ଭବ, ଏବଂ ସେଇ 6ଟି ଅନୁପାତକୁ ଆମେ ନାମକରଣ କଲେ ସାଇନ୍, କସ୍, ଟ୍ୟାନ୍, କଟ୍, ସେକ୍ ଥିଟା ଏବଂ କସେକ୍ ଥିଟା ନାମରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ କି ସେମାନଙ୍କ ଭିତରେ କିଛି ଗୋଟେ ସମ୍ପର୍କ ଅଛି, ଯେମିତିକି ସାଇନ୍ ସ୍କୋୟାର୍ ଥିଟା କସ୍ ସ୍କୋୟାର୍ ଥିଟା ଇକ୍ୱାଲ୍ ଟୁ 1, ଏହାକୁ ଆମେ ପାଇଥାଗୋରସ୍ ନିୟମ ବ୍ୟବହାର କରି ବାହାର କରିଥିଲେ ବା ପ୍ରମାଣ କରିଥିଲେ। ଏବଂ ସେକ୍ ସ୍କୋୟାର୍ ଥିଟା ମାଇନସ୍ ଟ୍ୟାନ୍ ସ୍କୋୟାର୍ ଥିଟା ଇକ୍ୱାଲ୍ 1, କସ୍ ଏକ୍ ସ୍କୋୟାର୍ ଥିଟା ମାଇନସ୍ କଟ୍ ସ୍କୋୟାର୍ ଥିଟା, ଏଇ 3ଟି ସମ୍ପର୍କ ଆମେ ପାଇଥାଗୋରସ୍ ନିୟମ ବ୍ୟବହାର କରିକି ପ୍ରମାଣ କରିଥିଲେ। ସେପରି ଆମେ ଦେଖିଲେ କି ଏଇ 6ଟି ଅନୁପାତ ଭିତରେ ଗୋଟେ ବ୍ୟତିକ୍ରମ ବା ରେସିପ୍ରୋକାଲ୍ ରିଲେସନ୍ସିପ୍ ଅଛି, ଯେଉଁଟାକି କସେକ୍ ଥିଟା ହେଉଛି 1/sin ଥିଟା ବା ସାଇନ୍ ଥିଟା ହେଉଛି 1/cosec ଥିଟା, ସେମିତି କସ୍ ଆଉ ସେକ୍, ଟେନ୍ ଆଉ କଟ୍। ଏବଂ ଯଦି ଆମକୁ ସାଇନ୍ ଆଉ କସ୍ ଜଣା ଅଛି, ତେବେ ଏଥିରୁ ଆମେ ଟେନ୍ ବାହାର କରିପାରିବା, କିମ୍ବା ଯେମିତିକି ସାଇନ୍ ଥିଟା ବାଇ କସ୍ ଥିଟା ହେଉଛି ଟେନ୍ ଥିଟା ବା କସ୍ ବାଇ ସାଇନ୍ ହେଉଛି କଟ୍ ଥିଟା। ଏବଂ ଗତ ଆଲୋଚନାରେ ଆମେ ଦେଖିଥିଲେ କି କେତେଟା ନିର୍ଦ୍ଦିଷ୍ଟ କୋଣର ପରିମାଣ ପାଇଁ ସାଇନ୍, କସ୍, ଟେନ୍ ଏସବୁର ଅନୁପାତର ମାନ କେତେ, ଏବଂ ଯେହେତୁ ଏହା କେବଳ କୋଣର ପରିମାଣ ଉପରେ ନିର୍ଭର କରେ, ତାହା ଆମେ କେଉଁ ତ୍ରିଭୁଜକୁ ନେଇକି କ୍ୟାଲକୁଲେଟ୍ ବା ହିସାବ କରିଥିଲେ ତାହା ବର୍ତ୍ତମାନ କିଛି ପ୍ରଭାବ ପକାଇନଥାଏ। ତେବେ ଦେଖିବା ଯେ ପ୍ରଥମ ଉଦାହରଣ, ଏବଂ ଏଇ ଟେବୁଲ୍ରେ ତୁମେ ଦେଖିପାରୁଛ, ଯଦି ବା ଏଠି ଆମେ କେତୋଟି ନିର୍ଦ୍ଦିଷ୍ଟ କୋଣ ପାଇଁ ବାହାର କରିଥିଲେ ଅନୁପାତର ମାନ, ଆମେ ଗୋଟେ ଟେବୁଲ୍ ବ୍ୟବହାର କରିପାରିବା କିମ୍ବା ଆମେ କ୍ୟାଲକୁଲେଟର୍ ବି ବ୍ୟବହାର କରିପାରିବା, ଯେମିତିକି କ୍ୟାଲକୁଲେଟର୍ ବି ବ୍ୟବହାର କରିପାରିବା, ଯେଉଁଥିରେ ଆମେ ଦେଖିଲେ କି କେମିତି ଆମେ ବିଭିନ୍ନ କୋଣ ପାଇଁ ତା'ର ସାଇନ୍ କି କସ୍ ଆମେ ବାହାର କରିପାରୁଛେ, ଯେମିତିକି 10/30 ହେଲା ବର୍ତ୍ତମାନ। ଯଦି ବା ଆମେ ଦେଖିଲେ 10/30 ହେଉଛି 1/√3, ବର୍ତ୍ତମାନ ଏଇ ଟେବୁଲ୍ରେ ଆମେ ଦେଖିଲେ 10/30 ହେଉଛି 1/√3, କିନ୍ତୁ ଯେହେତୁ √3 ଗୋଟେ ହେଉଛି ଅପରିମେୟ ସଂଖ୍ୟା, ଯେତେବେଳେ ତାକୁ ଆମେ ଦଶମିକ ଦ୍ୱାରା ଦେଖାଉ, ତ ବର୍ତ୍ତମାନ 0.577 ଗୋଟେ ସଂଖ୍ୟା। ବର୍ତ୍ତମାନ କିଛି ଆମେ ଉଦାହରଣ ନେବା, ଯେମିତିକି ପ୍ରଥମ ଉଦାହରଣ ଯେ ମାନନୀୟ ଗୋଟେ ବିଲ୍ଡିଂ ଅଛି, ଏହା ହେଉଛି ଏକ୍ସାମ୍ପଲ୍ ଯେଉଁଥିରେ କି ଆମେ ତ୍ରିକୋଣମିତିର ବ୍ୟବହାର ବିଷୟରେ ଜାଣିପାରିବା। ମାନ୍ୟ କି ଗୋଟେ ଘର ବା ବିଲ୍ଡିଂ ଅଛି, ଏବଂ ତୁମେ ଏଇ ଘରଠୁ କିଛି ଦୂରରେ ଠିଆ ହେଇଛ, କିଛି ଦୂରରେ ତୁମେ ଠିଆ ହେଇଛ,
ଏବଂ ତମେ ଜାଣିଛ କି ଏ ଘରଠୁ ତମର ଦୂରତା କେତେ? ମାନିନିଅ କି ତମେ 50 ମିଟର ଦୂରରେ ଠିଆ ହେଇଛ, ଏବଂ ତମେ ଯେତେବେଳେ କିଛି ଟର୍ଚ୍ଚ ଲାଇଟ୍ କିମ୍ବା କିଛି ଗୋଟେ ଲାଇଟ୍ ବ୍ୟବହାର କର, ଏବଂ ସେ ଲାଇଟ୍ ବର୍ତ୍ତମାନ ଯେତେବେଳେ ତମେ ଟର୍ଚ୍ଚ ବ୍ୟବହାର କରି ସେଇ ବିଲ୍ଡିଂ ବା ଘର ଆଡ଼କୁ ପକାଅ, ତମେ ଦେଖ ଯେତେବେଳେ ତମେ 60 ଡିଗ୍ରୀ କୋଣ କରି ପକାଅ, ସେଇ ଲାଇଟ୍ଟି ବା ସେଇ ଆଲୋକଟି ବର୍ତ୍ତମାନ ବିଲ୍ଡିଂର ସବୁଠୁ ଉଚ୍ଚତମ ମହଲା ବା ଉଚ୍ଚତମ ମହଲାରେ ପଡ଼ୁଛି। ବର୍ତ୍ତମାନ ପ୍ରଶ୍ନ ହେଲା, ବର୍ତ୍ତମାନ ତମେ ଏଇ ବିଲ୍ଡିଂଟାର ଉଚ୍ଚତା, ମନେକର ମୁଁ ଉଚ୍ଚତାକୁ ଏଚ୍ କହିଲି, ହାଇଟ୍, ଏଚ୍ କହିବାନି ଆମେ ବରଂ ହାଇଟ୍ କହିଲି, ହାଇଟ୍କୁ ବା ଉଚ୍ଚତାକୁ ଉଚ୍ଚତାକୁ କେମିତି ଜାଣିପାରିବା? ତେବେ ପ୍ରଥମେ ମୁଁ କ'ଣ କରିବି, ଆକୁ ପ୍ରଥମେ ଗୋଟେ ସମକୋଣୀ ତ୍ରିଭୁଜର ପରିଣତ କରିଦେବି। ସମକୋଣୀ ତ୍ରିଭୁଜ କ'ଣ? ବର୍ତ୍ତମାନ ଏହା ହେଉଛି 50 ମିଟର, ଏଇ ବିଲ୍ଡିଂଟାକୁ ମୁଁ ଏଇ ଯାହାର ଉଚ୍ଚତା ମୁଁ ବାହାର କରିବାର ଅଛି ତାକୁ ମୁଁ ଗୋଟେ ଗାର ହିସାବରେ ନେଲି। ବର୍ତ୍ତମାନ ଯେଉଁଠୁ ଆମେ ଟର୍ଚ୍ଚ ପତ୍ର ତାକୁ ଗୋଟେ ବିନ୍ଦୁ ହିସାବରେ ନେଲି, ଓକେ ଆମେ ନେଇପାରିବା କାହିଁକି ମାନେ ଯେହେତୁ ଟର୍ଚ୍ଚଟାର ଯେଉଁଠୁ ଆଲୋକ ବାହାରୁଛି ବା ତା'ର ଯେହେତୁ ସାଇଜ୍ ବହୁତ ଛୋଟ ବିଲ୍ଡିଂକୁ ତୁଳନା କଲେ ଏବଂ 50 ମିଟର ଦୂରତାକୁ ତୁଳନା କଲେ, ତେବେ ଆମେ ଗୋଟେ ପଏଣ୍ଟ ନେଇପାରିବା। ଏବଂ ମୁଁ ଦେଖିଲି ଯେ ବର୍ତ୍ତମାନ ମୁଁ ଯେତେବେଳେ 60 ଡିଗ୍ରୀ କୋଣ ଏଠି ଅଛି, ବର୍ତ୍ତମାନ ଆଲୋକଟି ଏହା ପହଞ୍ଚୁଛି ଏଠି। ପୁଣି ଆମେ ଜାଣିଛେ କ'ଣ, ଏଇ ଦୂରତାଟି ହେଉଛି 50 ମିଟର। ଆମକୁ ବାହାର କ'ଣ କରିବାର ଅଛି, ଆମକୁ ଏ ବିଲ୍ଡିଂଟାର ଉଚ୍ଚତା ବାହାର କରିବାର ଅଛି। ତେବେ କେମିତି ବାହାର କରିପାରିବା? ତେବେ ପ୍ରଥମେ କହିଥିଲି କି ଯଦି ଆମେ ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଯଦି ଗୋଟିଏ କୋଣ ବିଷୟରେ ଜାଣିଛେ, ତେବେ ବାକି ସେଇ ତ୍ରିଭୁଜର ବା ସମକୋଣ ତ୍ରିଭୁଜର ଅନ୍ୟ ଯାହା କିଛି ଆମର ହିସାବ କରିବାର ଥାଏ ଆମେ ହିସାବ କରିପାରିବା। ତେବେ ଏଇଠି ଆମେ କ'ଣ ଜାଣିଛେ, ଗୋଟେ ବାହୁର ଦୈର୍ଘ୍ୟ ଆଉ ଗୋଟେ କୋଣ, ଯଦି ଭାଇ କୋଣଟା 60 ଡିଗ୍ରୀ ହେଲା ଦେଖାଯାଉ ନାହିଁ, ତଥାପି ଧରିନିଅ କି 60 ଡିଗ୍ରୀ, ତେବେ ଆମେ କ'ଣ ଦେଖିବା? ବର୍ତ୍ତମାନ ଯେତେବେଳେ ଏଇ କୋଣଟିକୁ ଯଦି ଆମେ ଥିଟା ନେବା, ତେବେ ଏଇ କୋଣକୁ ଥିଟା ନେଲେ ଆମେ ଜାଣିଛେ କି ଏଇ କୋଣଟି ଯେହେତୁ 90 ଡିଗ୍ରୀ ଅଛି, ଏଇ କୋଣକୁ ଯଦି ଆମେ ଥିଟା ନେଲେ ଏଇ ଥିଟାର ସମ୍ମୁଖୀନ ହେବ ବର୍ତ୍ତମାନ ପି ଏବଂ ଏହା ହେବ ବି। ଯଦି ଆମେ ଏ ବି ସିରେ ଯଦି ନାମକରଣ କରିବା, ବର୍ତ୍ତମାନ ଏ ବି ହେଲା ଆର କର୍ଣ୍ଣ ଯାହାକୁ ଏଚ୍ କହିଲେ ଆମେ, ବର୍ତ୍ତମାନ ଆମେ ଏଠି ହାଇଟ୍ କହିଲେ, ଓକେ ଦିସ୍ ଏହା ଏଚ୍ ନୁହଁ, କର୍ଣ୍ଣଟି ହେଉଛି ଏଚ୍, ଏବଂ ଏ ସି ହେଲା ତା'ର ଲମ୍ବ ଯାହାକି ଥିଟାର ସମ୍ମୁଖୀନ, ଏବଂ ବି ସି ହେଲା ତା'ର ସଂଲଗ୍ନ ବାହୁ, ଥିଟାର ସଂଲଗ୍ନ ବାହୁ ବା ବେସ୍। ତେବେ ଏଇ ଏଇ ଚିତ୍ରଟିକୁ ଆମେ ଗୋଟେ ସମକୋଣୀ ତ୍ରିଭୁଜରେ ପରିଣତ କରିଦେଲେ। ବର୍ତ୍ତମାନ ଆମକୁ ଜାଣିବା କ'ଣ ଦରକାର ଅଛି, ଆମକୁ ଜାଣିବା ଦରକାର ଅଛି ଏ ସି ଯାହାକୁ ଆମେ ପି ଦେଇଛେ ତା କେତେ। ତେବେ ଆମେ ତ୍ରିକୋଣମିତିର ବ୍ୟବହାର କରିପାରିବା। ଆମେ ଜାଣିଛେ କି ତ୍ରିକୋଣମିତିର ସଂଜ୍ଞା ଅନୁସାରେ ତାହା କୌଣସି ତ୍ରିଭୁଜର ବାହୁର ଦୈର୍ଘ୍ୟ ଉପରେ ନିର୍ଭର କରେନି, ତାହା କେବଳ କୋଣ ଉପରେ ନିର୍ଭର କରେ। ତେବେ ଯଦି ମୁଁ ଏଠି ଲେଖିବି ଟ୍ୟାନ୍ ଥିଟା, ମୁଁ ଜାଣିଛି ଟ୍ୟାନ୍ ଥିଟା ହେଉଛି ଏ ସି ବାଇ ବି ସି, ଥିଟାର ସମ୍ମୁଖୀନ ବାହୁ ବିଭକ୍ତ ସଂଲଗ୍ନ ବାହୁ। ବର୍ତ୍ତମାନ ଯାହାକୁ ଆମେ ପି ବାଇ ବି ବି ଲେଖିପାରିବା, ବର୍ତ୍ତମାନ ଟ୍ୟାନ୍ ଥିଟା କେତେ, ମାନେ ଯେହେତୁ ଟ୍ୟାନ୍ 60 ଡିଗ୍ରୀ, କୋଣ ଏଠି 60 ଡିଗ୍ରୀ, ଆଉ ଆମେ ଯେତେବେଳେ ଏଇ ଟେବୁଲ୍ଟିକୁ ବ୍ୟବହାର କରିବା, ଆମେ ଦେଖିପାରିବା କି ଟେନ୍ 60 ଡିଗ୍ରୀର ପରିମାପ ହେଲା √3। ମୁଁ ଟେନ୍ 60 ଡିଗ୍ରୀକୁ ଲେଖିପାରିବି √3। ତେବେ ବର୍ତ୍ତମାନ କ'ଣ ହେଲା, ବର୍ତ୍ତମାନ ପି ବାଇ ବି ଯାହା ଆମେ ଟେନ୍ ଥିଟା ହେଉଛି ବର୍ତ୍ତମାନ √3, ଏବଂ
ଆମକୁ ଜାଣିବା ଦରକାର କ'ଣ? ଆମକୁ ଜାଣିବା ହେଉଛି ଆମେ ବି ଜାଣିଛେ, ବି ହେଉଛି 50 ମିଟର। ତେବେ ପି ବାଇ 50 ହେଉଛି √3। ତେବେ ପି କେତେ ହେବ? ପି ହେବ ଆମର 50√3। ଦାଟ୍ସ ଇଟ୍। ତେବେ ଆମେ ଏ ବିଲ୍ଡିଂଟାର ଉଚ୍ଚତା ହେଲେ 50√3 ମିଟର। ଯଦି ତୁମେ ଭାବୁଛ 50√3 କେତେ ହେବ, ଜାଣିପାରିବା √3 × 50 ପାଖାପାଖି 72.112 ମିଟର ଯାଉଛି। ମୁଁ ଜଷ୍ଟ ଲେଖିଦେଉଛି 72.112 ମିଟର। ତେବେ ଆମେ ଏଥିରୁ ଦେଖିପାରିଲେ କେମିତି ଆମେ ତ୍ରିକୋଣମିତିକୁ ବ୍ୟବହାର କରିପାରିଲେ ଏହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ। ମୁଁ ଆଉ ଗୋଟେ ଉଦାହରଣ ମଧ୍ୟ ଦେବି ତୁମକୁ କି ମନେକର ଏହା ଅନ୍ୟ ଏକ୍ସାମ୍ପଲ୍ 2, ଉଦାହରଣ 2। ମନେକର ତୁମେ ଗୋଟେ ଜାହାଜରେ ଯାଉଛ, ଓକେ, ଏବଂ ଜାହାଜଟି ବର୍ତ୍ତମାନ ବନ୍ଦର ଆଡ଼କୁ ଯାଉଛି, ଏବଂ ମୁଁ ବର୍ତ୍ତମାନ ଯେତେବେଳେ ମାନେ ଜାହାଜଟି ସମୁଦ୍ରରେ ଅଛି ଯାହାକି ବନ୍ଦର ଆଡ଼କୁ ଯାଉଛି, ତୁମେ କ'ଣ ଦେଖିଲ? ତୁମେ କ'ଣ ଦେଖିଲ ଯେତେବେଳେ ତୁମେ ବନ୍ଦର ପାଖେ ପହଞ୍ଚିବା ପାଇଁ ଯାଉଛ? ମନେକର ଏହା ହେଉଛି ତୁମର ଜାହାଜଟି, ଓକେ। ଯେତେବେଳେ ତୁମେ ବନ୍ଦର ଆଡ଼କୁ ପହଞ୍ଚ, ମନେକର ତୁମେ ଏଇ ଦିଗରେ ଗତି କରୁଛ, ଓକେ, ତୁମେ ଯେତେବେଳେ ବନ୍ଦରଠୁ ବର୍ତ୍ତମାନ 1 କିଲୋମିଟର ଦୂରରେ ଅଛ, କେତେ 1 କିଲୋମିଟର ଦୂରରେ ଅଛ, ତୁମେ ଦେଖିଲ ଯେ ପ୍ରକୃତରେ ବନ୍ଦରଟି ଏଇ ଜାଗାରେ ଅଛି। ମାନେ ଭୁଲବଶତଃ ତୁମେ ବର୍ତ୍ତମାନ ମନେକର ପଏଣ୍ଟ ଏ ଆଡ଼ୁ ଯାଉଥିଲ, କିନ୍ତୁ ପ୍ରକୃତରେ ବନ୍ଦରଟି ଅଛି ପଏଣ୍ଟ ବି, ଯାହାକି ଏ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ପଏଣ୍ଟ ଏଠି ମନେକର ଅଛି 1 କିଲୋମିଟର ଦୂରରେ ଅଛି। ବର୍ତ୍ତମାନ ପ୍ରଶ୍ନ ହେଲା, ତୁମେ ବର୍ତ୍ତମାନ ତୁମ ନାବିକକୁ କହିବ କି ତୁମକୁ ତ ଯିବାକୁ ଅଛି ବର୍ତ୍ତମାନ ବନ୍ଦର ଆଡ଼କୁ, ଯେଉଁଟାକି ବର୍ତ୍ତମାନ ବିନ୍ଦୁ ବି। ବର୍ତ୍ତମାନ ଯଦି ଆମେ ଏହାକୁ କିଛି ମାନେ ଆମର ଜାହାଜକୁ ଯଦି କିଛି କୋଣ କରିକି ନେବା, ତେବେ ତା ବି ଆଡ଼କୁ ପହଞ୍ଚିପାରିବ। ଏବଂ ତେ ପ୍ରଶ୍ନ ହେଲା, ବର୍ତ୍ତମାନ ଆମେ ବର୍ତ୍ତମାନ କେତେ କୋଣ କରିବା, ଏବଂ ଏଇ କୋଣ କରିସାରିବା ପରେ ଆମକୁ କେତେ ଦୂରତା ବର୍ତ୍ତମାନ ଆମକୁ ଅତିକ୍ରମ କରିବାକୁ ପଡ଼ିବ? ତେବେ ଦେଖିବା, ବୁଝିପାରିଲ ପ୍ରଶ୍ନଟି? ତୁମେ ଗୋଟେ ଜାହାଜରେ ଯାଉଛ ଏବଂ ହଠାତ୍ ତୁମେ ଭାବିଲ କି ଯାହା ତୁମେ ବନ୍ଦର ଆଡ଼କୁ ପହଞ୍ଚିବାକୁ ଯାଉଛ, ତା'ର 1 କିଲୋମିଟର ପୂର୍ବରୁ ତୁମେ ଦେଖିଲ ଯେ ତୁମେ ବନ୍ଦର ନାହିଁ, କିଛି ଗୋଟେ ଅଲଗା ବିନ୍ଦୁ ଆଡ଼େ ପହଞ୍ଚୁଛ ବା ଅଲଗା ଜାଗାରେ ପହଞ୍ଚୁଛ, ଏବଂ ତୁମେ ଯେଉଁ ପ୍ରକୃତ ବନ୍ଦରଟି ତା ବିନ୍ଦୁ ଏଠୁ 1 କିଲୋମିଟର ଦୂରରେ ଅଛି, ଏବଂ ତୁମକୁ ବର୍ତ୍ତମାନ ଜାଣିବାର ଅଛି କି ବର୍ତ୍ତମାନ ତୁମର ଜାହାଜକୁ କେତେ କ'ଣ କରିକି ନେଲେ, ଓକେ, ବର୍ତ୍ତମାନ ତା ବନ୍ଦରରେ ପହଞ୍ଚିପାରିବ, ଏବଂ ତୁମକୁ କେତେ ଦୂର ବର୍ତ୍ତମାନ ଅତିକ୍ରମ କରିବାକୁ ପଡ଼ିବ, ଦୂରତା କେତେ ଅତିକ୍ରମ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖ ଏହାକୁ କେମିତି ଆମେ ତ୍ରିକୋଣମିତି ବ୍ୟବହାରରେ ଆମେ ସଲ୍ଭ କରିପାରିବା। ପ୍ରଥମତଃ ପୁଣି ଗୋଟେ ସମକୋଣ ତ୍ରିଭୁଜରେ ବନେଇବା। ବର୍ତ୍ତମାନ ଜାହାଜକୁ ଗୋଟେ ବିନ୍ଦୁ ନେଲି, ବର୍ତ୍ତମାନ ଏହା ହେଉଛି ପଏଣ୍ଟ ଏ, ଏହା ହେଉଛି ପଏଣ୍ଟ ବି। ବର୍ତ୍ତମାନ ତୁମ ଜାହାଜଟି ଇଆଡ଼େ ଯାଉଥିଲା, ଯେତେବେଳେ କି ତୁମକୁ ପ୍ରକୃତରେ ଯିବା କୁଆଡ଼େ ଅଛି, ଯିବା ତୁମକୁ ଅଛି ବି ଆଡ଼ୁ, ତୁମେ ଅଛ ବର୍ତ୍ତମାନ ମନେକର ଓ ଜାଗାରେ, ଓକେ। ବର୍ତ୍ତମାନ ଆମେ ଜାଣିଛେ ଏହା ହେଉଛି 1 କିଲୋମିଟର, ଏବଂ ଏହା ହେଉଛି 1 କିଲୋମିଟର। ତେବେ ଆମକୁ ଦୁଇଟା ଜିନିଷ ଜାଣିବାର ଅଛି, ଥିଟା କେତେ, ଏବଂ ଏଇ ଓ ବି ଯାହା ହେଉଛି ଏଇ ତ୍ରିଭୁଜର କର୍ଣ୍ଣ
ଏ ଏଚ୍ଟା କେତେ। ତେବେ ଅସାଧାରଣ କେମିତି ଜାଣିପାରିବା ଆମେ? ପ୍ରଥମତଃ ପୁଣି ଥରେ ବୋଧେ ଏଇ ପୂର୍ବ ପ୍ରୋବ୍ଲେମ୍ରେ ବି ଆମେ ଟେନ୍ ଅନୁପାତ ବ୍ୟବହାର କରିଥିଲେ, ବୋଧେ ଏଇଠି ବି ପୁଣି ଟେନ୍ର ହିଁ ବ୍ୟବହାର କରୁଛେ। କ'ଣ ପାଇଁ? ଯେହେତୁ ଆମକୁ ଏ ବି ଯେଉଁଟାକି ସମ୍ମୁଖୀନ ବାହୁ ଏବଂ ସଂଲଗ୍ନ ବାହୁ ଭିତରେ ଅନୁପାତର ଆବଶ୍ୟକ ଅଛି, ସେଥିପାଇଁ ଆମେ ଟେନ୍ ଥିଟା ବ୍ୟବହାର କରୁଛେ। ଯଦି ଆମେ ଟେନ୍ ଥିଟା ନେବା, ଟେନ୍ ଥିଟା ହେଉଛି କେତେ? ଏ ବି ସମ୍ମୁଖୀନ ବାହୁ, କାରଣ ଥିଟା ଏହା ହେଲା, ଏହା ହେଲା ସମ୍ମୁଖୀନ ବାହୁ ବିଭକ୍ତ ଓ ଏ। ଆଉ ଆମେ ଜାଣିଛେ କି ସମ୍ମୁଖୀନ ବାହୁ ହେଉଛି ଗୋଟେ କିଲୋମିଟର ଏବଂ ସଂଲଗ୍ନି ଗୋଟେ, ଯେଉଁଟା ହେଉଛି ବର୍ତ୍ତମାନ ୱାନ୍। ସୋ ଆମେ ଥିଟା ତ ପରିମାଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ, ଆମେ କେବଳ କାଲି ହିସାବ କଲେ କି ଟେନ୍ ଥିଟା ହେଉଛି ୱାନ୍। ଯଦି ଟେନ୍ ଥିଟା ଏକଡ଼େ ୱାନ୍ ହୁଏ, ତ ଥିଟା କେତେ? ଯେତେବେଳେ ଆମେ ଏଇ ଟେବୁଲ୍ରେ ଦେଖିବା, ଯେତେବେଳେ ଟେନ୍ ହେଉଛି ୱାନ୍, ତା କେତେବେଳେ ସମ୍ଭବ ହେଉଛି? ଯେତେବେଳେ କି ଥିଟା ହେଉଛି 45 ଡିଗ୍ରୀ, ଥିଟା ବର୍ତ୍ତମାନ ଯେତେବେଳେ 45 ଡିଗ୍ରୀ ହେଉଛି, ତେବେ ଆମେ ଲେଖିପାରିବା ଟେନ୍ ଥିଟା ଇକ୍ୱଲ୍ସ ଟୁ ୱାନ୍। ତା ଅର୍ଥ ଟେନ୍ ଥିଟା ହେଉଛି ୱାନ୍ କେତେବେଳେ ହେଉଛି? ଯେତେବେଳେ କି ଟେନ୍ 45 ହୋଇଥାଏ, ଏବଂ ସେଥିରୁ ଆମେ କହିପାରିବା ଥିଟା ହେଉଛି 45 ଡିଗ୍ରୀ। ତା ଅର୍ଥ କ'ଣ? ବର୍ତ୍ତମାନ ତୁମେ ଯଦି ତୁମେ ଯେଉଁ ଦିଗରେ ଗତି କରୁଛ, ତାହାର ଡାହାଣ ଆଡ଼କୁ ତୁମେ ଯଦି 45 ଡିଗ୍ରୀ କୋଣ କରିବ, ମନେକର ତୁମ ପାଖେ କିଛି ଗୋଟେ କମ୍ପାସ୍ ଅଛି ଯେଉଁଥିରେ ତୁମେ ଦିଗ ମାପିପାରିବ, ଯଦି ତୁମେ ବର୍ତ୍ତମାନ ଜାହାଜକୁ 45 ଡିଗ୍ରୀ ଡାହାଣ ଆଡ଼କୁ ମୋଡ଼ିକି ବର୍ତ୍ତମାନ ସେଇ ରାସ୍ତାରେ ଯିବ, ତେବେ ତାହା ତୁମେ ବନ୍ଦରରେ ପହଞ୍ଚିପାରିବ। ପୁଣି ଦ୍ୱିତୀୟ ପ୍ରଶ୍ନ ହେଲା କ'ଣ? ଯେ ତୁମକୁ କେତେ ଦୂରତା ଅତିକ୍ରମ କରିବାର ଅଛି, ତାହା ଜାଣିବା କେବଳ ପାଇଥାଗୋରସ୍ ନିୟମ ବ୍ୟବହାର କରି। ଆମେ ଜାଣିଛେ ଏଚ୍ ହେଉଛି ଏଠି ବର୍ତ୍ତମାନ, ଯେଉଁଟା ହାଇପୋଟେନିୟସ୍, ଯେଉଁଟାକି ଓର ସ୍କୋୟାର୍ ପ୍ଲସ୍ ଇବିର ସ୍କୋୟାର୍ର ସ୍କୋୟାର୍ ରୁଟ୍। ୟେସ୍, ଅତି ସାଧାରଣ, ଏଥିରେ କିଛି ତ୍ରିକୋଣମିତି ନାହିଁ, ଏହା କେବଳ ଆମେ ପାଇଥାଗୋରସ୍ ନିୟମ ବ୍ୟବହାର କରୁଛେ। ତେବେ ଏଠି ଓ ହେଲା ୱାନ୍ର ସ୍କୋୟାର୍ ପ୍ଲସ୍ ୱାନ୍ର ସ୍କୋୟାର୍ ସ୍କୋୟାର୍ ରୁଟ୍, ଯେଉଁଟିକି ହେଲା ଆମକୁ ରୁଟ୍ ଟୁ କିଲୋମିଟର। ତେବେ ଆଜିର ଆଲୋଚନା ଆମେ କ'ଣ ଦେଖିଲେ? ଯେକୌଣସି ତ୍ରିଭୁଜର ଯଦି ଆମେ ଦୁଇଟି ବାହୁ, ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ବା ଗୋଟିଏ ବାହୁ ଆଉ ଗୋଟିଏ କୋଣ ବିଷୟରେ ଜାଣିଛେ, ତେବେ ସେହି ତ୍ରିଭୁଜର ଅନ୍ୟ ବାହୁ ଆଉ କୋଣ ବିଷୟରେ ଆମେ ଅତି ସହଜ ଜାଣିପାରିବା, ଯଦି ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ବ୍ୟବହାର କରିପାରିବା। ଯେହେତୁ ଆମେ ବର୍ତ୍ତମାନ କିଛି ଏକ ନିର୍ଦ୍ଦିଷ୍ଟ ଗଣିତର ଉତ୍ତର ଖୋଜୁଥିଲେ, ସେଥିପାଇଁ ଆମକୁ ଏଇ ଟେବୁଲ୍ଟି ଯଥେଷ୍ଟ ଥିଲା। କିନ୍ତୁ ଯେତେବେଳେ ଦୈନନ୍ଦିନ ଜୀବନ ବା କିଛି ଆମେ ଯଦି ପ୍ରକୃତରେ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ବା କିଛି ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା, ହୁଏତ ଆମକୁ ଟେବୁଲ୍ରେ ବ୍ୟବହାର କରିବାକୁ ପଡ଼ିପାରେ, ଯେଉଁଥିରେ କି ପ୍ରାୟ ପ୍ରତ୍ୟେକ ଛୋଟ ଛୋଟ ଡିଗ୍ରୀ, ମାନେ 1 ଡିଗ୍ରୀ 2 ଡିଗ୍ରୀଠୁ ଆରମ୍ଭ କରିକି ବିଭିନ୍ନ ଡିଗ୍ରୀ ଅନୁସାରେ ଏ ବିଭିନ୍ନ କୋଣର ଅନୁପାତ ଅଛି, ବା ଆମକୁ କ୍ୟାଲକୁଲେଟର୍ ବ୍ୟବହାର କରିବାକୁ ପଡ଼ିବ। ଠିକ୍ ଅଛି, ଥ୍ୟାଙ୍କ୍ ୟୁ।